हेलो फ्रेंड, ମୁଁ ପ୍ରୀତମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍। ମୁଁ ଆଜି ଆପଣଙ୍କୁ କହିବି ଆପଣ ନିଜ ମୋବାଇଲରେ କେମିତି ଟେଷ୍ଟ ପିଏନ୍ଜି ଏବଂ HD ବ୍ୟାକ୍ଗ୍ରାଉଣ୍ଡ ଡାଉନଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଯଦି ଫଟୋ ଏଡ଼ିଟ୍ କରିବାର ସଉକ ଅଛି, ଆପଣ ଯେଉଁମାନେ ଫଟୋ ଏଡ଼ିଟ୍ କରୁଛନ୍ତି ସେମାନଙ୍କୁ ଆପଣ ବହୁତ ବ୍ୟାକ୍ଗ୍ରାଉଣ୍ଡ ଏବଂ ପିଏନ୍ଜି ମାଗୁଥିବେ ଏବଂ ମୁଁ ଜାଣିଛି ଆପଣ ନିରାଶ ହେଉଥିବେ। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି ନିଜ ମୋବାଇଲରେ ନିଜେ ଫଟୋ ଏଡ଼ିଟ୍ ପିଏନ୍ଜି ଏବଂ HD ବ୍ୟାକ୍ଗ୍ରାଉଣ୍ଡ ଡାଉନଲୋଡ଼ କରିପାରିବେ। ଆସନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆପଣ ନିଜେ ଚାହିଁଲେ ମଧ୍ୟ ଆପଣ ନିଜ ମୋବାଇଲରେ ଟେଷ୍ଟ ପିଏନ୍ଜି ଏବଂ ଡାଉନଲୋଡ଼ କରି ଦେଖନ୍ତୁ। ମୁଁ ଏହି ଭିଡ଼ିଓ ଡାଉନଲୋଡ଼ କରି ରଖିଛି ଏଇଭଳି ପିଏନ୍ଜି, HD ବ୍ୟାକ୍ଗ୍ରାଉଣ୍ଡ, ଏ କଲର୍ ପିଏନ୍ଜି, এইভাবে ইয়ে স্মোক ପିଏନ୍ଜି এইভাবে ଆପଣ ଆସନ୍ତୁ ମୁଁ ସେ ଆପଣ କେମିତି ଡାଉନଲୋଡ଼ କରିବେ ମୁଁ ତାକୁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ୟୁସି ବ୍ରାଉଜର ଖୋଲିବେ। ଆପଣ ୟୁସି ବ୍ରାଉଜର ଖୋଲିଲା ପରେ ଏଠି ଆପଣ ଗୁଗଲ୍ ଖୋଲିବେ। ଗୁଗଲ୍ରେ ଆପଣ ଫ୍ରେଣ୍ଡସ୍ ସର୍ଚ୍ଚ କରିବେ HD ବ୍ୟାକ୍ଗ୍ରାଉଣ୍ଡ। ମୁଁ ଫ୍ରେଣ୍ଡସ୍ ଇଂଲିଶ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, HD ବ୍ୟାକ୍ଗ୍ରାଉଣ୍ଡ ମୁଁ ଆଗରୁ ସର୍ଚ୍ଚ କରି ରଖିଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଫ୍ରେଣ୍ଡସ୍ ଆପଣ ଇମେଜ୍ ଉପରେ କ୍ଲିକ୍ କରିବେ। ଏଠାରେ ବହୁତ ବାର ଫ୍ରେଣ୍ଡସ୍ ଇମେଜ୍ ଆସିବ। ମୁଁ ଆପଣଙ୍କୁ ଗୋଟେ ଇମେଜ୍ ଡାଉନଲୋଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, এই ଇମେଜ୍ଟାକୁ ମୁଁ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। এই ଇମେଜ୍ ଦେଖନ୍ତୁ, ଏଇଠି এই ଇମେଜ୍ଟି ଡାଉନଲୋଡ଼ ହୋଇଗଲା। ଇଏ ଆପଣ ପାଇଲେ HD ବ୍ୟାକ୍ଗ୍ରାଉଣ୍ଡ। এইଭଳି ଆପଣ ଆଉ ମଧ୍ୟ ବ୍ୟାକ୍ଗ୍ରାଉଣ୍ଡ ଡାଉନଲୋଡ଼ କରିପାରିବେ। ଏବେ ଆପଣଙ୍କୁ ମୁଁ କହିବି ଆପଣ କେମିତି ସ୍ମୋକ୍ ପିଏନ୍ଜି ଡାଉନଲୋଡ଼ କରିବେ। ଆପଣ ଗୁଗଲ୍ରେ ସର୍ଚ୍ଚ କରନ୍ତୁ ସ୍ମୋକ୍ ପିଏନ୍ଜି। ମୁଁ ଆଗରୁ ମାରିକି ରଖିଛି। ଏଠାରେ ଆପଣଙ୍କୁ ବହୁତ ପ୍ରକାର ସ୍ମୋକ୍ ପିଏନ୍ଜି ଦେଖାଇବ। ଦେଖନ୍ତୁ ମୁଁ ଗୋଟେ ଡାଉନଲୋଡ଼ କରିଦେଉଛି। ଏଠି ସ୍ମୋକ୍ ପିଏନ୍ଜି ଆସିଛି। ଏଠି ଆପଣ ସ୍ମୋକ୍ ପିଏନ୍ଜିକୁ ଡାଉନଲୋଡ଼ କରିପାରିବେ। ଏବଂ ଯଦି ଆପଣ ଚାହିଁବେ ମଧ୍ୟ ସେଠି ଆପଣ ମଧ୍ୟ କଲର୍ ସ୍ମୋକ୍ ପିଏନ୍ଜି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କଲର୍ ସ୍ମୋକ୍ ପିଏନ୍ଜି। ଏଠି ଆପଣ ବିଭିନ୍ନ ପ୍ରକାର କଲର୍ ସ୍ମୋକ୍ ପିଏନ୍ଜି ଆସିବ। ଯେଉଁଭଳିଆ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କଲର୍ ସ୍ମୋକ୍ ପିଏନ୍ଜି। ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଇଏ ଯେଉଁଭଳିଆ ଆମର ଡାଉନଲୋଡ଼ ହେଲା କଲର୍ ସ୍ମୋକ୍ ପିଏନ୍ଜି। এইଭଳି ଆପଣ ଆହୁରି ମଧ୍ୟ କଲର୍ ସ୍ମୋକ୍ ପିଏନ୍ଜି ଡାଉନଲୋଡ଼ କରିପାରିବେ। ତ ମୁଁ ଆଉ ଗୋଟେ ସବୁଠୁ କହୁଛି ଭଲ କଥା, ଆପଣ ଫଟୋ ମ୍ୟାନିପୁଲେସନ୍ ବ୍ୟାକ୍ଗ୍ରାଉଣ୍ଡ ସର୍ଚ୍ଚ କରନ୍ତୁ। ସବୁଠୁ ଭଲ ଇଏ ଭାଇ, ମୁଁ ଏଠି ସର୍ଚ୍ଚ କରି ରଖିଛି ଆଗରୁ ଫଟୋ ମ୍ୟାନିପୁଲେସନ୍ ବ୍ୟାକ୍ଗ୍ରାଉଣ୍ଡ। ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଧରିନିଅ ଏଇଟାକୁ ଡାଉନଲୋଡ଼ କରିବେ। এইটা ଖୋଲିଗଲା, ଆପଣ ଏଠି ଡାଉନଲୋଡ଼ କରିପାରିବେ। এইଭଳି ବହୁତ ଡାଉନଲୋଡ଼ କରିପାରିବେ ଆପଣ ଭଲ ଭଲ ବ୍ୟାକ୍ଗ୍ରାଉଣ୍ଡ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଆପଣ ଟେଷ୍ଟ ପିଏନ୍ଜି କେମିତି ଡାଉନଲୋଡ଼ କରିବେ। ଆପଣ ସର୍ଚ୍ଚ କରନ୍ତୁ ଟେଷ୍ଟ ପିଏନ୍ଜି। ଏଠାରେ ଆପଣଙ୍କୁ ବହୁତ ପ୍ରକାର ଟେଷ୍ଟ ପିଏନ୍ଜି ମିଳୁଛି। ମୁଁ ଆପଣଙ୍କୁ ଗୋଟିଏ କରିକି ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଗୋଟିଏ କରିକି ଦେଖାଇ ଦେଉଛି। ଏଇଟା ମୋ ଡାଉନଲୋଡ଼ ରହିଯାଇଥିବ। ଆଉ ଗୋଟେ ଦେଖାଇ ଦେଉଛି କେମିତି ଡାଉନଲୋଡ଼ କରିବେ ଟେଷ୍ଟ ପିଏନ୍ଜି। এইଭଳି ଆପଣ ପିଏନ୍ଜି ଡାଉନଲୋଡ଼ କରିପାରିବେ। ଏବଂ এইଭଳି ଭାବରେ ଆପଣ ବହୁତ ପିଏନ୍ଜି ଡାଉନଲୋଡ଼ କରିବେ ଏବଂ କାହାକୁ ନ ମାଗିବେ ଆପଣ ନିଜ ଫଟୋରେ এই ପିଏନ୍ଜି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ମୁଁ এইଭଳି ଭିଡ଼ିଓ ସବୁବେଳେ ପାଇଁ ଅପଲୋଡ଼ କରିବି। ଆପଣ ଯଦି এইଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସେଠାରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ଘଣ୍ଟି ଚିହ୍ନ କ୍ଲିକ୍ କରିବା ଦ୍ୱାରା ଆପଣ ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣ ସେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି
ଆପଣ ନିଜ ଫଟୋରେ କେମିତି PNG ଆଡ଼୍ କରିବେ ଏବଂ ଲାଇଟ୍ PNG ମଧ୍ୟ ଆଡ଼୍ କରିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ।